ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି କର୍ମ ଫିଲ୍ମ ରିଲିଜ୍ର 25ତମ ଦିନ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କର୍ମ ଫିଲ୍ମଟା ପ୍ରଥମ ପ୍ରଥମେ ବହୁତ ହି ବଢ଼ିଆ ସୁନ୍ଦର ବକ୍ସ ଅଫିସ୍ କଲେକ୍ସନ୍ କରି ଚାଲିଥିଲା ଆଉ ବକ୍ସ ଅଫିସରେ ବହୁତ ହି ଖତରନାକ ପରଫର୍ମାନ୍ସ କରି ଚାଲିଥିଲା। ବଟ୍ ଏଇ କିଛି ଦିନ ହବ ଏ କର୍ମ ଫିଲ୍ମଟା ବହୁତ ହି କମ୍ ଟଙ୍କା ଇନକମ୍ କରି ଚାଲିଛି। ଅଲଗା କାହାକୁ କ'ଣ ଲାଗିପାରେ ମୁଁ ଜାଣିନି, ବଟ୍ ମୋ ହିସାବରେ ବହୁତ ହି କମ୍ ଟଙ୍କା ଇନକମ୍ କରିଚାଲିଛି। କ'ଣ ପାଇଁ ନା ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କର୍ମ ଫିଲ୍ମ ରିଲିଜ୍ ଯେତେବେଳେ ହେଇଥିଲା, ସେତେବେଳେ 56 ଲକ୍ଷ, 48 ଲକ୍ଷ, 40 ଲକ୍ଷ, 36 ଲକ୍ଷ ଏମିତି ବକ୍ସ ଅଫିସ୍ କଲେକ୍ସନ୍ କରିଚାଲିଥିଲା। ବଟ୍ ଯେତେବେଳେ କର୍ମ ଫିଲ୍ମ ରିଲିଜ୍ର 20ତମ ଦିନକୁ ପାସ୍ କରି କରି ଯେମିତି ଯାଉଛି, ଯେମିତିକି 21ତମ ଦିନ, 22ତମ ଦିନ, 23ତମ ଦିନ, 24ତମ ଦିନ ଆଉ ଆଜି ହେଉଛି 25ତମ ଦିନ ଏ କର୍ମ ଫିଲ୍ମ ରିଲିଜ୍ର, ଏ ସମୟ ଗୁଡ଼ାରେ ବହୁତ ହି କମ୍ ଟଙ୍କା ଇନକମ୍ କରିଚାଲିଛି। କ'ଣ ପାଇଁ ନା ସ୍ପେସିଆଲି ମୁଁ ଭୁବନେଶ୍ୱର ଆଉ କଟକ କଥା କହୁଛି। ଯେଉଁ ଭୁବନେଶ୍ୱର ଆଉ କଟକରେ କର୍ମ ଫିଲ୍ମର ସୋଜ୍ ଗୁଡ଼ା ବହୁତ ଗୁଡ଼ା ପଡ଼ି ଚାଲିଥିଲା, ସାଉଥର କୌଣସି ଫିଲ୍ମ ଗୁଡ଼ାର ସୋଜ୍ ଗୁଡ଼ା ପଡ଼ୁନଥିଲା, ବଟ୍ ସେଇ ଭୁବନେଶ୍ୱର କଟକରେ ଏବେ ସାଉଥ ଫିଲ୍ମର ସୋଜ୍ ଗୁଡ଼ା ଚାଲିଛି, ବଲିଉଡ଼ ଫିଲ୍ମର ସୋଜ୍ ଗୁଡ଼ା ଚାଲିଛି। ତ ସେଇଥିପାଇଁ କି କର୍ମ ଫିଲ୍ମଟା ବହୁତ ହି କମ୍ ଟଙ୍କା ଇନକମ୍ କରିଚାଲିଛି। ଆଉ ଏଭରେଜ ଯଦି ମୁଁ କହିବା ପାଇଁ ଯିବି, କର୍ମ ଫିଲ୍ମ ରିଲିଜ୍ର 20ତମ ଦିନ ପାଖରୁ କର୍ମ ଫିଲ୍ମ ରିଲିଜ୍ର 24ତମ ଦିନ ପର୍ଯ୍ୟନ୍ତ 10 ଲକ୍ଷରୁ 12 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ଏମିତି ସେ କରିଚାଲିଛି। ଆଉ ମୁଁ ଯାହା ଭାବୁଛି, କର୍ମ ଫିଲ୍ମ ଯଦି ଏମିତି ଭାବରେ ଯଦି କଲେକ୍ସନ୍ କରିଚାଲିବ, ତାହେଲେ 10 କୋଟିଟା ତ ସମ୍ଭବ ନୁହେଁ। କ'ଣ ପାଇଁ ନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରଥମ ଦିନ ଗୁଡ଼ାରେ ଯେମିତି ବକ୍ସ ଅଫିସ୍ କଲେକ୍ସନ୍ ହେଉଥିଲା, ସେମିତି ଯଦି ଏ କର୍ମ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଯଦି ହେବ, ତାହେଲେ ସ୍ମୁଥଲି ପାର କରିଯିବ 10 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍। ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ସେଇଟା ହେଉଛି ବଲିଉଡ଼ର ଦୁଇଟା ପୁରା ଧମାକାଦାର ମୁଭି ଆସିଯାଇଛି। ଗୋଟେ ହେଉଛି ସିଙ୍ଗମ୍ 3 ଆଉ ଗୋଟେ ହେଉଛି ଭୁଲଭୁଲେୟା 3। ଏ ଦୁଇଟା ଫିଲ୍ମର ଆପଣମାନେ ଅବଭିୟସଲି ପାଷ୍ଟ ଜାଣିଥିବେ ଯେ ଅକ୍ଷୟ କୁମାରଙ୍କ ଦ୍ୱାରା ନିର୍ମିତ ଭୁଲଭୁଲେୟା କେମିତି ହେଇଥିଲା, କାର୍ତ୍ତିକ ଆର୍ୟନଙ୍କ ଲିଡ୍ ରୋଲ୍ରେ ପ୍ରସ୍ତୁତ କରାଯାଇଥିବା ଭୁଲଭୁଲେୟା 2 କେମିତି ହେଇଥିଲା, ତାବଡ଼ତୋଡ଼ ବକ୍ସ ଅଫିସରେ କଲେକ୍ସନ୍ କରିଥିଲା। ଆଉ ଏବେ ଆସିଯାଇଛି ଭୁଲଭୁଲେୟା 3। ତ ଠିକ୍ ଏଇଭଳି ଭାବରେ ଲୋକମାନେ ସେ ଫିଲ୍ମ ଗୁଡ଼ାର ପାଷ୍ଟକୁ ଦେଖିକି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି ଯେ, ବଟ୍ ସାଟିସ୍ଫାଏ ହେଉନାହାନ୍ତି, ଆକ୍ଚୁଆଲିରେ ସାଟିସ୍ଫାଏ ହେଉନାହାନ୍ତି। ମୋତେ ଯାହା ଲାଗୁଛି, ଏବେ ଏବେ ସିଂହମ୍ 3 ଆଉ ଭୁଲଭୁଲେୟା 3 ପଡ଼ିଛି ବୋଲି କର୍ମ ଫିଲ୍ମର ସୋଜ୍ ଗୁଡ଼ା ଟିକେ କମିଗଲାଣି। ତ ଏବେ ଆସିବା ଆମ ଓଡ଼ିଆ ଫିଲ୍ମ କର୍ମ ଉପରକୁ। କ'ଣ ପାଇଁ ନା କର୍ମ ଫିଲ୍ମଟା ଯେମିତି ଆକାରରେ ବକ୍ସ ଅଫିସ୍ କଲେକ୍ସନରେ ଧୂଆଁଧାର ପରଫର୍ମାନ୍ସ କରିଚାଲିଥିଲା, ସେମିତି ପରଫର୍ମାନ୍ସ ଏବେ ଟିକେ ଡାଉନଗ୍ରେଡ୍ ହେଇଗଲାଣି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି ଯେ କର୍ମ ଫିଲ୍ମଟା ଦୁଇ ଦୁଇଟା ବିଗ୍ ବଜେଟ୍ର ମୁଭିକୁ ସାମ୍ନା କରୁଛି। ତ ସେଇଥିପାଇଁ କି ଏବେ ଟିକେ ଲୋ ଗ୍ରେଡ୍ର ପଇସା ଇନକମ୍ କରୁଛି। ମୁଁ ଯାହା ଭାବୁଛି, ଏ ଦୁଇଟା ଫିଲ୍ମ ଚାଲିବନି। କ'ଣ ପାଇଁ ନା ଏଗୁଡ଼ାର ଷ୍ଟୋରି ଲାଇନ୍ ଠିକ୍ ନାହିଁ ଏଜ୍ କମ୍ପେୟାର ଟୁ କର୍ମ ଫିଲ୍ମ। କ'ଣ ପାଇଁ ନା କର୍ମ ଫିଲ୍ମର ଷ୍ଟୋରି ଠିକ୍ ଅଛି, ବଟ୍ ବଜେଟ୍ ଠିକ୍ ସେ ଲାଗିନାହିଁ। ବଟ୍ ବାହାରେ ଯେମିତି କର୍ମ ଫିଲ୍ମର ସୋଜ୍ ଗୁଡ଼ା ପଡ଼ୁଥିଲା, ଯେମିତିକି ଚେନ୍ନାଇରେ ପଡ଼ୁଥିଲା, ମୁମ୍ବାଇରେ ପଡ଼ୁଥିଲା, କୋଲକାତାରେ ପଡ଼ୁଥିଲା, ସେସବୁ ଜାଗାରୁ କର୍ମ ଫିଲ୍ମର ସୋଜ୍ ଗୁଡ଼ା ଧୀରେ ଧୀରେ ଉଠିବାରେ ଲାଗିଲାଣି। ବଟ୍ ଆମ ଓଡ଼ିଶାରେ ବି କିଛି ଗୁଡ଼ା ଜାଗାରୁ ଉଠିବା ପାଇଁ ଲାଗିଲାଣି, କିନ୍ତୁ ଭୁବନେଶ୍ୱର ଆଉ କଟକରେ ଏବେ ବି ଚାଲିଛି। ଆମ ବାରିପଦାର ରକ୍ସିରେ ମଧ୍ୟ ଚାଲିଛି, ଏବେ ମୁଭି ଏକ୍ସରେ ମଧ୍ୟ ଚାଲିଛି। ତ ଏଇଭଳିଆ ବଡ଼ ବଡ଼ ସହର ଗୁଡ଼ାରେ ଯେଉଁ ସିନେମା ହଲ୍ ଗୁଡ଼ା ଅଛି, କର୍ମ ଫିଲ୍ମର ସୋଜ୍ ଗୁଡ଼ା ଆରାମସେ କଭର୍ କରୁଛି। ବଟ୍ କଭର୍ କଲେ କ'ଣ ହେବ? ଭୁଲଭୁଲିଆ 3 ଆସିଯାଇଛି ଆଉ ସିଙ୍ଗମ୍ 3 ଆସିଯାଇଛି। ତ ସେଇଥିପାଇଁ କି କର୍ମ ଫିଲ୍ମଟା ଦୁଇଟା ବିଗ୍ ବଜେଟ୍ ମୁଭିକୁ ଫେସ୍ କରୁଛି। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।